ହାଇ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ମୂଷକରାଜ କେମିତି ଗଣେଶଙ୍କର ବାହନ ହେଲେ? ଆସନ୍ତୁ, ଆଜି ଆମେ ଏହି ଅଲୌକିକ କାହାଣୀ ଶୁଣିବା। ପୁରାତନ କାଳରେ ଏକ ଅଦ୍ଭୁତ ଗର୍ବିତ ମାନବୀ ମୂଷକ ରହୁଥିଲା, ଯାହାର ନାମ ଥିଲା ମୂଷକ। କିନ୍ତୁ ସେ ସାଧାରଣ ମୂଷକ ନୁହେଁ, ସେ ଥିଲା ଏକ ସୃଜନାତ୍ମକ ଦେବତା, ଯାହାର ନାମ କ୍ରୌଞ୍ଚ। ଦିନେ କ୍ରୌଞ୍ଚ ତାଙ୍କର ଗର୍ବରେ ବହୁତ ବଡ଼ ଅପରାଧ କରିଥିଲେ। ସେ ଦେବତାମାନଙ୍କୁ ମନ୍ତ୍ରମୁଗ୍ଧ ଅବସ୍ଥାରେ ତାଙ୍କର ଗର୍ବ ଦେଖାଇବାକୁ ଲାଗିଲେ। ଏହା ଦେଖି ମହାମୁନି ବାମଦେବ ତାଙ୍କ ଉପରେ ରାଗିଗଲେ। ବାମଦେବ କହିଲେ, "ତୁମର ଗର୍ବ ତୁମକୁ ଅନର୍ଥ କରିବ। ତୁମେ ଆଜିଠାରୁ ଏକ ଛୋଟ ମୂଷକରେ ପରିଣତ ହେବ।" ମୂଷକ ଜଣକ ଭୟଭୀତ ହୋଇ ମୁନିଙ୍କ ପାଦ ତଳେ ପଡ଼ିଗଲେ। "କୃପା କରନ୍ତୁ, ମୁଁ ଭୁଲ କରିଛି। ମୋ ପାପକୁ କ୍ଷମା କରନ୍ତୁ।" ମୁନି ଦୟାପରବଶ ହୋଇ କହିଲେ, "ତୁମର ମୋକ୍ଷ ସେତେବେଳେ ଆସିବ, ଯେତେବେଳେ ତୁମେ ଏକ ଶିବାନୁଗତ ଦେବତାଙ୍କ ସେବାରେ ଲାଗିବ। ସେଇଦିନ ତୁମର ଭାଗ୍ୟ ବଦଳିବ।" ଦିନେ ମୂଷକ ଏକ ଭବ୍ୟ ମନ୍ଦିରରେ ପହଞ୍ଚିଲେ, ଯେଉଁଠାରେ ଲୋକମାନେ ଗଣେଶ ଠାକୁରଙ୍କୁ ପୂଜା କରୁଥିଲେ। ମୂଷକ ଜଣକ ଭୋଗରେ ମୋଦକ ଦେଖି ଅତି ଆନନ୍ଦ ହେଲେ। ସେଇ ମୋଦକକୁ ନେବା ପାଇଁ ଚେଷ୍ଟା କଲେ। ପୂଜାରୀମାନେ ତାକୁ ଭଗାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗଣେଶ ଠାକୁର ହସିଲେ। ପଚାରିଲେ, "ଏ ଛୋଟ ମୂଷକ, ତୁ କିଏ? କ'ଣ ଏଠାକୁ ଭକ୍ତିରେ ଆସିଛୁ?" ମୂଷକ ଜଣକ ଭୟରେ ଥର ଥର କମ୍ପିଯାଇ କହିଲା, "ପ୍ରଭୁ, ମୁଁ ଏକ ଶାପିତ ଆତ୍ମା। ମୁଁ ତୁମ ସେବକ ଭାବେ ରହିବାକୁ ଆସିଛି। ମୋର ଅଭିମାନ ଭାଙ୍ଗି ଯାଇଛି। ମୋତେ ତୁମର ସେବାରେ ରଖିବାକୁ ଅନୁଗ୍ରହ କରନ୍ତୁ।" ଗଣେଶ ଠାକୁର ମୂଷକଙ୍କ ଭାବନାରେ ସନ୍ତୁଷ୍ଟ ହେଲେ। ସେ ତାଙ୍କ ହାତ ମୂଷକଙ୍କ ମୁଣ୍ଡରେ ରଖି କହିଲେ, "ତୁମେ ଏବେ ମୋର ବିଶ୍ୱସ୍ତ ଭକ୍ତ ଏବଂ ସାଥିରେ ରହିବ। ମୋର ସବୁ ଯାତ୍ରାରେ ତମେ ମୋର ବାହନ ହେବ।" ମୂଷକ ଜଣକ ଅଚାନକ ବଡ଼ ଏବଂ ଶକ୍ତିଶାଳୀ ମୂଷକରେ ପରିଣତ ହେଲା। ସେ ଏବେ ଗଣେଶ ଠାକୁରଙ୍କ ବାହନ ହେବାକୁ ପ୍ରସ୍ତୁତ। ଗଣେଶ ଠାକୁର ମୂଷକଙ୍କ ଉପରେ ବସି ସମସ୍ତ ମନ୍ଦିର ଗର୍ଭଗୃହରେ ପ୍ରବେଶ କଲେ। ସମସ୍ତ ଭକ୍ତମାନେ ମୂଷକଙ୍କ ଶକ୍ତି ଏବଂ ଗଣେଶଙ୍କର କୃପା ଦେଖି ଆଶ୍ଚର୍ଯ୍ୟ ହେଲେ। ଏହି ଘଟଣାରୁ ଗଣେଶ ଠାକୁର ଏକ ମହତ୍ତ୍ୱପୂର୍ଣ୍ଣ ପାଠ ଶିଖାଇଲେ। ସତ୍ୟ ଶକ୍ତି କୃପା ଓ ନମ୍ରତାରେ ରହିଛି। ଯେଉଁମାନେ ଗର୍ବରେ ଥାଆନ୍ତି, ସେମାନଙ୍କୁ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼ିବ। ମୂଷକ ଏବେ ଗଣେଶ ଠାକୁରଙ୍କ ବିଶ୍ୱାସୀ ସେବକ ହେଲା। ସେମାନଙ୍କର ଯେକୌଣସି ଯାତ୍ରାରେ ମୂଷକ ଗଣେଶଙ୍କ ସାଥିରେ ଥାଏ, ତାଙ୍କର ନିର୍ଭୀକ ସେବାରେ ତ୍ୟାଗ କରେ। ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦିଏ ଯେ ନମ୍ରତା ଏବଂ ସେବାମୟତା ସଫଳତାର ମୂଳ ମନ୍ତ୍ର।